କେନ୍ଦ୍ରର ଅମାନବୀୟ ନୀତି ପାଇଁ ଦେଶ ସାରା ଜନତା ମୁଣ୍ଡରେ ହାତ ଦେଇ ବସିଲାଣି। କରୋନା ମହାମାରୀର ପ୍ରକୋପ ନହସରୁ ଚାକିରି ନଥିବା ଗରିବ ଲୋକ ଖଟିକିଆ ଲୋକଟି ଘର ଚଳାଇବା ପାଇଁ ଅର୍ଥର ଘୋର ସଙ୍କଟ ଥିବା ବେଳେ ଦିନକୁ ଦିନ ସବୁ ଜିନିଷପତ୍ରର ଦର ବୃଦ୍ଧି ନେଇ ଅତ୍ୟନ୍ତ ସୁବିଧା ଭିତରେ ଗତି କରୁଛି। ପ୍ରତିଦିନ ଡିଜେଲ ପେଟ୍ରୋଲ ଗ୍ୟାସର ଦରଦାମ ବଢ଼ି ଚାଲିଥିବାରୁ ସାଧାରଣ ଜନତା ଅତିଷ୍ଠ ହୋଇ ଉଠିଲେଣି। ଏଣୁ ଓଡ଼ିଶା କଂଗ୍ରେସ ଦଳ ତରଫରୁ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ପ୍ରାୟ 6 ଘଣ୍ଟା ଧରି ବନ୍ଦ ଡାକରାରେ କେବଳ ଅତ୍ୟନ୍ତ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟ ଉପରେ ଏହାର ଘୋର ପ୍ରଭାବ ପଡ଼ିଥିବାର ଅନୁଭବ କରାଯାଇଛି। ଗାଡ଼ି ଚଳାଚଳ, ବଜାର, ସ୍କୁଲ ଆଦି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ବନ୍ଧମୁଣ୍ଡାରେ ଏହାର ପ୍ରଭାବ ପଡ଼ିଥିବାର ଦେଖାଯାଇଛି। ସାଧାରଣ ଜନତା ମଧ୍ୟ ସ୍ୱଇଚ୍ଛାରେ ସାମିଲ ହୋଇଥିବା ଦେଖାଯାଇଥିଲା। କଂଗ୍ରେସ ଦଳ ତରଫରୁ ବିଶ୍ରା ବ୍ଲକ ସଭାପତି ଶ୍ରୀ ରାଜେନ୍ଦ୍ର ରଜାକ, ସୁନୀଲ ସିଂ କୁନବାର, ଅନିଲ ପାତ୍ର, ଏମ୍ଡି ଇଫାନ, ମହେନ୍ଦ୍ର ମଲ୍ଲିକ, ରାଜେନ୍ଦ୍ର ଶର୍ମା, ଜର୍ଜ ଷ୍ଟିଫେନ, ଶଙ୍କର ଅଗ୍ରୱାଲ, ଜଗଦୀଶ ଶର୍ମା, ପି ଗୋବିନ୍ଦ, ଏମ୍ ଡି ରାଜା, ଅଜିତ ଶାହ, ବୀରୁ ଭାଇ, ଗୋଲୁ ଭାଇ ପ୍ରମୁଖ ଓଡ଼ିଶା ବନ୍ଦକୁ ସଫଳ କରିବାରେ ଅତ୍ୟନ୍ତ ସହଯୋଗ କରିଥିଲେ। ରାଜେନ୍ଦ୍ର ଶର୍ମା ସେକ୍ରେଟାରୀ ପିଛିଲେ 2-3 ସାଲ ସେ ଜିସ୍ ତରହ ସେ ପୁରେ ଦେଶ ମେ ଗ୍ୟାସ ପେଟ୍ରୋଲ ଡିଜେଲ କା ଯୋ ବୃଦ୍ଧି ହୁଏ ସେ ଆମ ଜନତା ବହୁତ ପରେଶାନ ହେ। ଇସି କେ ବିକ୍ଷୋଭ ମେ ଆଜ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେ ତରଫ ସେ ବନ୍ଦ କା ଆହ୍ୱାନ କିଆ ଗିଆ। ଲୋକ ଗରିବ ମଜଦୁର ସବ ପରେଶାନ ହେ ଔର ଆଜ କା ଯୋ ବନ୍ଦ ହୁଆ ବହୁତ ସଫଲ ହୁଆ ହେ। ଯହାଁ କେ ଜନତା କା ପ୍ରଶାସନ କା ହମେ ସହଯୋଗ ମିଲା, ସଭି କା ସହଯୋଗ ମିଲା ହେ ଔର ୟେ ଯୋ ଅହଂକାରୀ ପ୍ରଧାନମନ୍ତ୍ରୀ ହେ उनको एक चेतावनी है कांग्रेस के तरफ से, अगर आगामी दिनों में पेट्रोल डीजल वृद्धि को वापस नहीं लेते हो तो और जोरदार आंदोलन कांग्रेस द्वारा किया जाएगा। आज बंदर कौन उद्देश्य अच्छे आप आज बंदर आमर गोटे ओडिशा प्रदेश अध्यक्ष निरंजन पटनायक जी डाकरा दी कि आमर सारा भारतवर्ष पूरा ओडिशा रे सब नवीन सरकार ଆଉ ମୋଦି ସରକାର ମିଶିକରି ଗୋଟେ ଖେଳ ଖେଳୁଛନ୍ତି। ସେମାନେ ପ୍ରତ୍ୟେକ ଦିନ 50 ପଇସା, 60 ପଇସା, 20 ପଇସା ଟଙ୍କାଟେ କରି ଯେଉଁ ତେଲ ରେଟ ଆମର ବୃଦ୍ଧି କରୁଛନ୍ତି, ସେ ପାଇଁ ଆମେ ପ୍ରଦେଶ ଅଧ୍ୟକ୍ଷ ଡାକରା ଦେଇଛନ୍ତି କି ଆଜି 6 ଘଣ୍ଟିଆ ବନ୍ଦ ରହିବ। ସେ ସରକାରଙ୍କୁ ଗୋଟେ ଚେତାବନୀ ଆମେ ଦେଉଛନ୍ତି କି ଏ ଆଜି 6 ଘଣ୍ଟିଆ ଆମେ ବନ୍ଦ କରିଛନ୍ତି, ଯଦି ସରକାର ସେ ଭଳିଆ ନୀତିଟା ଚାଲିବ ତ ଆମେ ଫେର୍ ସେ ପୁରା ଭାରତବର୍ଷ ବନ୍ଦ କରିବା, ଓଡ଼ିଶା ବନ୍ଦ କରିବା, ତାର ଲଢ଼ାଇଟା ଚାଲିବ। ଆଉ ଯେଉଁ ଏଇଠି ପ୍ରଶାସନର ବ୍ୟବସ୍ଥା ଅଛି ପୁରା ଠିକ୍ଠାକ୍ ନାହିଁ। ଓଡ଼ିଶାରେ ପ୍ରତ୍ୟେକ ଜାଗା ଯେଉଁ ଚୋରି ହେଉଛି, ନାରୀ ଘର୍ଷଣ ହେଉଛି, ସେ ପାଇଁ ଆମେ ଇଏ ଡାକରା ଦେଇଛି। ଆଜି ଆମ ଲୋକଙ୍କୁ ସଚେତ କରିଛନ୍ତି ଇଏ ସରକାର ଠିକ୍ ନୁହେଁ, ତା ପାଇଁ ଆମେ 6 ଘଣ୍ଟିଆ ବନ୍ଦ କରିଛି, ସେ ଆମର ବନ୍ଦ ଚାଲିବ। ଆଉ ଆଗାମୀ ଦିନ ଯଦି ସରକାର ସେ ପାଇଁ ସେମିତି ଯଦି ଏ ଲକ୍ଷ୍ୟ ସବୁ କରିବ ତ ଆମେ ତାକୁ ଆଉ ଫେର୍ ବନ୍ଦ କରିବା, ଆଉ ସତ୍ୟାଗ୍ରହ ଚାଲିବ, ଆଉ ଅନେକ ଉତ୍ଥାନ ଉଠିବ। ଆଉ ଆମ କଂଗ୍ରେସ ତରଫରୁ ସରକାରଙ୍କ ବିରୁଦ୍ଧରେ ଏ କାମ ଆମେ କରିବୁ। ଧନ୍ୟବାଦ, ଜୟ ହିନ୍ଦ, ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ଭିର୍ସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।